ରାଜନଗର ବ୍ଲକରେ ଜନଶୁଣାଣୀ ଶିବିର ପ୍ରଶାସନ ନିକଟରେ ଅନେକ ଅଭିଯୋଗ ଆଣିଲେ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଦୀର୍ଘଦିନ ହେବ ଜନଶୁଣାଣୀ ଶିବିରରେ ହୋଇନଥିଲା। ଆଜି ଜନଶୁଣାଣୀ ଶିବିରରେ ଶତାଧିକ ସଂଖ୍ୟାରେ ଜନସାଧାରଣ ଆଣିଥିଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କ ନଜରକୁ ଆସିଥିଲା ସରକାରୀ ଯୋଜନା ହେଉ କିମ୍ବା ବେସରକାରୀ ଘଟଣା ହେଉ ତା ପଛରେ ଥିବା ଅନେକ ସମସ୍ୟା। ଲୋକମାନେ ଅଭିଯୋଗର ଲମ୍ବା ଫର୍ଦ୍ଦର ତାଲିକା ଏମିତି ସାତ ଭାୟାର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଲୋକମାନଙ୍କୁ ଦିଆଯାଇଛି। ବଗପାଟିଆଠାରେ ଥଇଥାନ ପାଇଁ ନା ସ୍ଥାନ ପାତ୍ରାନ୍ତର କରାଯାଇଛି। ତେବେ ଛବିଶଟି ପରିବାରର ବଞ୍ଚିତ ହୋଇଥିବା ଲୋକମାନଙ୍କୁ କେବେ ନ୍ୟାୟ ମିଳିବ ବୋଲି ଆଜି ଜିଲ୍ଲାପାଳଙ୍କୁ ଭେଟି ସମସ୍ତ ଘଟଣା ବିଷୟ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ ଓଟିଏନ୍ ଟିଭି। ତର ଭରିଆ ଭାବେ ପାତର ଅନ୍ତର କରୁଛନ୍ତି। ଆଜିର କିଛି ସେକ୍ସନର ଯେଉଁ ଗୁପ୍ତ ଭାବେ ଆପଣଙ୍କ ପାଖକୁ ଗ୍ରିଭାନ୍ସ ଯିବା ପୂର୍ବରୁ ତାକୁ ବାଟମାରଣା କରି ତାଙ୍କ ସେକ୍ସନକୁ ନେଉଥିଲେ, କ'ଣ ସ୍ପଷ୍ଟୀକରଣ ଦେବେ ସାର୍? ନାଇଁ, ସେମିତି କରିବା କଥା ନୁହେଁ। ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ସମାନ ଭାବରେ ଦେଖିବା କଥା। ଯେଉଁ ଗ୍ରିଭାନ୍ସେସ୍ ଗୁଡ଼ା ଅଛି କନ୍ସର୍ନ ଡିପାର୍ଟମେଣ୍ଟ ଯେଉଁମାନେ ଦେଖିବେ ସେଟା ଆମ ରେଡିଜେନ୍ସରେ ହିଁ କରାହେଉଛି। ଯଦି ତା ଭିତରେ କିଛି ସ୍ପେସିଫିକ୍ ଆଉ ଅଲଗା କିଛି ଗ୍ରିଭାନ୍ସ ଥିବ ଯେଉଁଟା ଆମ ନଜରକୁ ଆସିବୁ ତାକୁ ବି ପରବର୍ତ୍ତୀ ସମୟରେ ଦେଇପାରିବେ, ଆମେ ତାକୁ ରିଜର୍ଭ କରିବୁ। ଧନ୍ୟବାଦ। ବିଶେଷ କରି ଆଉଟ୍ କଲ୍ୟାଣ ବିଭାଗକୁ ମଧ୍ୟ ଆଜି ଅଭିଯୋଗ ଆସିଛି।